ହାଇ ସାଙ୍ଗମାନେ, ମୁଁ ଆଜି ସବୁଠୁ ସହଜ କାମ କରୁଛି। ତ ଦେଖନ୍ତୁ, ମୁଁ ଆଜି ଛେଳି ଚରାଉଛି। ଛେଳି ଚରାଇବାଠୁ ଆଉ ସହଜ କାମ କିଛି ବି ନାହିଁ। ହାଇ ସାଙ୍ଗମାନେ, ମୋ ପରିକା ଆଉ କେଉଁମାନେ ସବୁ ଛେଳି ଚରାଅ ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ ହେଲା। ହାଇ ସାଙ୍ଗମାନେ, ମୁଁ ହେଉଛି ବର୍ଷା, ମୁଁ ଗାଁରେ ରୁହେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଛେଳି ଚରାଇବା ଭିତରେ ହିଁ ସେ ଜିନିଷଟା ମୋ ନଜରକୁ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜିନିଷଟା କ'ଣ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛତୁ। ଆମ ସାଇଡ଼ରେ ଏଇ ଛତୁକୁ ଖତ ଛତୁ କହନ୍ତି। ଆପଣଙ୍କ ସାଇଡ଼ରେ ଏଇ ଛତୁକୁ କି ଛତୁ କୁହନ୍ତି କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ତ ମୁଁ ଏଠି ଏଇ ଛତୁ ଗୁଡ଼ିକୁ ନଷ୍ଟ କରିଦେଉଛି, କାରଣ ଏଇ ଛତୁ ଗୁଡ଼ିକ ହେଉଛି ଖାଇବା ଯୋଗ୍ୟ ନୁହେଁ। ଏଇ ଛତୁ ବିଷାକ୍ତ। ତ ଆପଣମାନେ ଏଇ ଛତୁକୁ, ଯଦି ଆପଣମାନେ ଏଇ ଛତୁକୁ କେବେ ଖାଇଛନ୍ତି ତ କମେଣ୍ଟ କର। ମୁଁ ରହୁଛି, ନମସ୍କାର।